ବୋଉ, କ'ଣ କରୁଛ? ଏ ବସି ଗୋଟେ କଥା ଭାବୁଛି ଆଉ କହିବି ବୋଲି ଆଉ। କ'ଣ? ଏ କହୁଛି ଶୁଣୁ। ବଗ ଶିଆଳ ଦୁଇ ସଙ୍ଗାତ। ବଗ ଆଉ ଶିଆଳ ଦୁଇ ସଙ୍ଗାତ। ଜୁତିଆ ପଡ଼ିଲା, ଦୁଇ ସଙ୍ଗାତ କହିଲେ ଆମେ ଜୁତିଆ ଓଷା କରିବା। ସେଠୁ ଶିଆଳ କହିଲା ତଳେ ତ ରହିବ, ବଗ ତ ଗଛ ଉପରେ ବସିବ, ସାରା ରାତି ତ ଉପାସ ରହିଲେ ଯାଇ ବ୍ରତ ପାଳନ ହେବ। ସେଠୁ କ'ଣ ହେଇଛି, ସେ ଗାତ ଗଛ ମୂଳେ ଯେଉଁଠି ଶିଆଳ ଶୋଇଲା ଗୋଟେ ବିରାଟ ବଡ଼ ଗାତ ହୋଇଛି। ଗାତ ଯେତେ ହେଇଛି, ବଗ ତାର ଗଛ ଉପରେ ବସିକି ଢୋଳଉଛି, କେମିତି ରାତି ପାଇବ, ମୁଁ ଗାଧେଇ ପାଧେଇକି ବ୍ରତ ପାଳନ ପୂରଣ କରିମି। କ'ଣ, ଶିଆଳ ତାର ଶୋଇଥିଲା, କଙ୍କଡ଼ାଟିଏ ତାର ସେ ଗାତରୁ ବାହାରିକି ଆସେଇ ମୁଁ ଟିକେ ଦେଖେଇ ଦେଇ ପୁଣି ସେ ପାଣିରେ ଟପକି ପଶିଯାଏ। ପୁଣି ଟିକେ ମୁହଁ ଦେଖାଇ ପୁଣି ସେ ଗାତର ପାଣିରେ ଟପକିନି ପଶିଯାଏ। ଶିଆଳ ଭାବିଲା ମୁଁ ତ ବ୍ରତ କରିଛି, ଇଏ ତ ମୋ ଆହାର, ଇଏ ତ ସବୁବେଳେ ମୋତେ କ'ଣ ଦେଖା ଦେଉଛି, ମୁଁ କ'ଣ କରିମି? ସେଠୁ ବଗ ତ ଶୋଇ ଗଛରେ ରହି ଢୋଳଉଛି ଆଉ ଦେଖିପାରିବ ନାହିଁ ମୁଁ ଖାଇଦେଲେ। ସେଠୁ କ'ଣ କଲା, ସେଠୁ ଯେତେବେଳେ କଙ୍କଡ଼ାଟି ବାହାରିଛି, ଶିଆଳ ସେଠୁ ଖାପିକି ମାଡ଼ି ବସିଲା। ଖାପି ମାଡ଼ି ବସିକି ଯେତେବେଳେ ବଡ଼ ରଡ଼ ରଡ଼ କଲା, ବଗ ନିଦ ଭାଙ୍ଗିଗଲା ଗଛ ଉପରୁ। କହିଲା, ଆଉ ସଙ୍ଗାତେ, ଆଉ କ'ଣ ଖାଉଛ? ଆଉ କହିଲା, କ'ଣ କରିମି ଆଉ, ବ୍ରତ ମୁଁ ତ କରିପାରିନି, ଆଉ କଙ୍କଡ଼ାଟା ମୋ ଆହାରଟା ଆସି ମୋତେ ସବୁବେଳେ ଦେଖାଦେଲା, ମୁଁ ଏ କଙ୍କଡ଼ା ଚୋବଉଛି। କହିଲା, ତମ ବ୍ରତ ଗଲା, ରାତି ପାଇଲା, ବଗ ତାର ଗାଧେଇ ପାଧେଇ ବ୍ରତ ପାଳନ କଲା, ଶିଆଳର ବ୍ରତ ଭାଙ୍ଗିଗଲା। ଗଛ କଥା ସଇଲା।